ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ସୋମବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଲଘୁଚାପ ପ୍ରଭାବରେ ବର୍ଷା ଆଜି ଦଶ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ ବିପଦ ସଙ୍କେତ ଉପରେ ଜଳକା ଫୁଲୁଛି ବୈତରଣୀ ନଦୀ ସୀମା ଲଙ୍ଘୁଛି ଅଶାନ୍ତ ସମୁଦ୍ର ଉଚ୍ଚ ସମୁଦ୍ର ଜୁଆର ମାଡ଼ରେ ଭାଙ୍ଗିଲା ମେରାଇନ୍ ଡ୍ରାଇଭ୍ ରାସ୍ତା ଓ ସୁରକ୍ଷା ପ୍ରାଚୀର କୋଣାର୍କ ଗତ ଚବିଶ ଘଣ୍ଟା ମଧ୍ୟରେ ରାଜ୍ୟରେ ଶହେ ଚଉରାନବେ ଜଣେ କରୋନା ପଜିଟିଭ୍ ଚିହ୍ନଟ ଅଣାଅଶୀ ଜଣ ସ୍ଥାନୀୟ ସଂକ୍ରମିତ ବିଶ୍ୱ ଦୁଗ୍ଧ ସମ୍ମିଳନୀରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି ଦୁଇ ହଜାର ଚବିଶ ଲୋକସଭା ନିର୍ବାଚନ ନେଇ ବଳ କଷୁଛନ୍ତି ତେଲଙ୍ଗାନା ମୁଖ୍ୟମନ୍ତ୍ରୀ ଗଢ଼ିବେ ଜାତୀୟ ଦଳ ଏନ୍ସିପି ଅଧିବେଶନ ଅମଙ୍ଗ ଅଜିତ ପାୱାର ମଞ୍ଚ ଛାଡ଼ି ପଳାଇଲେ ସମର୍ଥନକୁ ବୁଝାଇଲେ ପ୍ରଫୁଲ୍ଲ ପଟେଲ ନିର୍ବାଚନ ପୂର୍ବରୁ ମୁସଲମାନଙ୍କ ପାଇଁ ଭାଜପାର ସଂଖ୍ୟାଲଘୁ ମିତ୍ର ଯୋଜନା ଅହମ୍ମଦାବାଦ ଗୁଜୁରାଟ ଗ୍ୟାଙ୍ଗଷ୍ଟରଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ଷାଠିଏଟି ସ୍ଥାନରେ ଏନ୍ଆଇଏ ଚଢ଼ାଉ ଜ୍ଞାନବ୍ୟାପୀ ମାମଲା ଆଜି ଆସିବ ଫଇସଲା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ସୋସିଆଲ୍ ମିଡ଼ିଆ ଉପରେ ବି ନଜର ରାମ ମନ୍ଦିର ନିର୍ମାଣ ବଜେଟ୍ ଅଠରଶହ କୋଟି ଟଙ୍କା ଟପିଲା ବାବା ରାମଦେବଙ୍କ ବଡ଼ ଘୋଷଣା ଲଞ୍ଚ କରିବେ ପାଞ୍ଚଟି କମ୍ପାନୀର ଆଇପିୟୁ ଭାରତ ଯୋଡ଼ ଯାତ୍ରାରେ ଆମିଷ ମଦ୍ୟପାନ ଧୂମ୍ରପାନ ନିଷେଧ ଅହମ୍ମଦାବାଦ ଆପ୍ ଅଫିସ୍ରେ ରେଟ୍ କେଜରିଓ୍ବାଲ କହିଲେ ବିଳି ବିଳଉଛି ବିଜେପି ପଚାଶ ବର୍ଷ ପରେ ଭାରତକୁ ପୁଣି ଆସିବ ଚିତାବାଘ ଜନ୍ମଦିନରେ ଏନ୍କ୍ଲୋଜରରେ ଛାଡ଼ିବେ ପ୍ରଧାନମନ୍ତ୍ରୀ ମୋଦି କୋଭିଡ୍ ନାଇଷ୍ଟିନ୍ ବିପଦ ଏଜାଏ ଟଳିନି ହୁ ମୁଖ୍ୟଙ୍କ ଚେତାବନୀ ପ୍ରତି ଚଉରାଳିଶ ସେକେଣ୍ଡରେ ହେଉଛି ଗୋଟିଏ ମୃତ୍ୟୁ ଏସିୟୁ ସମ୍ମିଳନୀରେ ଯୋଗଦେବେ ନରେନ୍ଦ୍ର ମୋଦି ପନ୍ଦରରେ ଗ୍ରସ୍ତ କରିବେ ୟୁକ୍ରେନ୍ ସଙ୍କଟ ସତ୍ତ୍ୱେ ଭାରତ ସାତ ପରସେଣ୍ଟ ଅଭିବୃଦ୍ଧି ହାସଲ କରିବ ଏସ୍ ଜୟଶଙ୍କର ୟୁକ୍ରେନ୍ର ଦାବି ଅଡ଼ଚାଳିଶ ଘଣ୍ଟାରେ ନିଜ କବ୍ଜାକୁ ନେଇଛି ତିନି ହଜାର ବର୍ଗ କିଲୋମିଟର ଅଞ୍ଚଳ ଦୁର୍ଘଟଣା ରୋକିବା ପାଇଁ ସଡ଼କରେ ଗୁଣବତ୍ତାର ଉନ୍ନତ ହେଲ୍ମେଟ୍ ଜରୁରୀ ନିର୍ଦ୍ଦେଶାବଳୀ ଜାରି କଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗବେଷଣା କହୁଛି ଶରୀର ପାଇଁ ପାୱାର ହାଉସ୍ ଅଟେ ଗାଜର ନିୟମିତ କରନ୍ତୁ ସେବର ଏସିଆ କପ୍ ଫାଇନାଲ୍ ପାକିସ୍ତାନ ବିଚଳିତ ହୋଇ ପଇଁଚାଳିଶ ରନ୍ରେ ସାତ ୱିକେଟ୍ ହରାଇଲା ଶ୍ରୀଲଙ୍କା ଚାମ୍ପିୟନ୍ ସାପ୍ ସତର ପୂର୍ବରୁ वर्षर कम फुटबल चम्पियनसिप सेमिफाइनाल आज भारत बाङ्लादेश मुकिला